ଇଏ କାଦୁଅ ପଙ୍କରେ ଆପଣ ଆସିପାରୁନାହାନ୍ତି, ଆମେ କୋଉ ପିଲା ଯିବ ପାଠ ପଢିବ ବାବୁ ଜାଣିପାରୁନ। ଦେଶ ସ୍ୱାଧୀନତାକୁ ୟାରି ଭିତରେ 75 ବର୍ଷ ବିତିଗଲାଣି। ସେତେବେଳର ମାନଚିତ୍ର ଆଉ ଏବେର ମାନଚିତ୍ର ଭିତରେ ଅନେକ ଫରକ, କିନ୍ତୁ ଓଡ଼ିଶା କଥା ନ କହିଲେ ହିଁ ଭଲ। ମନେଥିବ ସେ କଥାଟି, ସେ ଉକ୍ତିଟି, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଆଜ୍ଞା, ଭୂଗୋଳ ପୋଥି ପତର ତ ଛାଡ଼ନ୍ତୁ, ପ୍ରଶାସନିକ ନଥିପତ୍ରରେ ମଧ୍ୟ ଏବେ ବି ଅନେକ ଗାଁ ଅପହଞ୍ଚ ହୋଇକି ରହିଛି ଏବଂ ତାହା ଓଡ଼ିଶାରେ ହିଁ ଦେଖିବାକୁ ମିଳୁଛି। ଆସନ୍ତୁ, ପୁରୀ ଜିଲ୍ଲା ବାଲିପଡ଼ା ପଞ୍ଚାୟତର ଦଣ୍ଡା ସାହି ହରିଜନ ବସ୍ତିରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ନା ଅଛି ରାସ୍ତା, ନା ପାନୀୟ ଜଳର ବ୍ୟବସ୍ଥା, ଶିକ୍ଷା ଆଉ ସ୍ୱାସ୍ଥ୍ୟ କଥା ନ କହିବା ଭଲ। ଏଠି ବଞ୍ଚିବା ପାଇଁ ନୀତି ଚାଲେ ସଂଘର୍ଷ। ଆପଣ ଦେଖୁଥିବା ଏ ଦୃଶ୍ୟ କୌଣସି ଅପହଞ୍ଚ ଇଲାକା କିମ୍ବା ଦୁର୍ଗମ ଅଞ୍ଚଳର ନୁହେଁ। ଏ ଚିତ୍ର ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଐତିହ୍ୟ ନଗରୀ ପୁରୀ ଜିଲ୍ଲାଠାରୁ ମାତ୍ର 8 କିଲୋମିଟର ଦୂର ଦଣ୍ଡା ସାହିର। ଥରେ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି ଏ ଗାଁର ଅଦେଖା ଭୂଗୋଳ କଥା। ଗାଁକୁ ରାସ୍ତା ଖଣ୍ଡେ ନଥିବା ବେଳେ ବର୍ଷା ଦିନେ ଯେମିତି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ୁଛି ଏହି ଗାଁ। ଦେହ ଖରାପ ହେଲେ କିମ୍ବା ପ୍ରସୂତିଙ୍କ ଗର୍ଭ ଯନ୍ତ୍ରଣା ହେଲେ ଏଠିକି ଆସିପାରେନି ଆମ୍ବୁଲାନ୍ସ। ପିଲାଙ୍କ ପାଠପଢ଼ାରେ ବି ଡୋରି ଲାଗେ। ଉପକୂଳରେ ଥାଇ ବି ପିଇବା ପାଣି ମୁନ୍ଦେ ପାଇଁ ଗରା ଧରି ଗାଡ଼ିଆ ଓ ପୋଖରୀକୁ ଯାଆନ୍ତି ଗାଁର ମହିଳା। ସମସ୍ତେ ଆସୁଛନ୍ତି, ସମସ୍ତେ କହୁଛନ୍ତି ଭୋଟ ଖଣ୍ଡେ ନେଇକି ଆଜ୍ଞା ଯାଉଛନ୍ତି, ଆମର କିଛି ଦୁଃଖ ବୁଝୁନାହାନ୍ତି। ଏଠି ରହିଲେଣି ଜଣେ 50-55 ବର୍ଷ ଜଣେ ରହିଲୁଣି ଆମେ, କିଛି ସୁରକ୍ଷା ଆମ ପାଇଁ କିଛି କେଉ। ଆମର ତ ରାସ୍ତା ନାହିଁ, ଆଉ ହେଉଛି ଦୁଆର ମୁହଁରେ କଂକ୍ରିଟ ନାହିଁ, କି ଆଡ଼େ ଆମର ସ୍କୁଲ ନାହିଁ ପିଲାଙ୍କର, କି ପାଣି ପିଇବାକୁ ସୁବିଧା ନାହିଁ। ଏମିତି ଦଳ ପାଣି ମଳ ପାଣି ଆମେ ପିଇକି କାଳଯାପନ କରୁଛୁ ଆଜ୍ଞା, ଆଉ କ'ଣ କରିବୁ। ଭାରି ଅସୁବିଧା ସବୁ ସବୁମାନେ ଭୋଟ ଦେଉଛନ୍ତି, ରାସ୍ତା ଘଟ ନାହିଁ, ସବୁ ପ୍ରକାର ଅସୁବିଧା ଆଜ୍ଞା। ବର୍ଷା ଦିନେ ସେମିତି ଆଣ୍ଠୁଏ ପାଣି କଳି ଗଡ଼ି ଯାଉଛୁ, ପିଲା ଛୁଆଙ୍କୁ ବି ପାଠଶାଠ ପଢ଼ିବାକୁ ଯାଇପାରୁନାହାନ୍ତି, ପାଣି ଜମି ଯାଉଛି ଆଜ୍ଞା। ପିଲା ଛୁଆ ଗୋଟେ ପ୍ରେସିଡେଣ୍ଟ ଯଦି ଡେଲିଭରି ପ୍ରେସିଡେଣ୍ଟ ହେଉ କି ନହେଲେ ନାହିଁ ଗୋଟେ ପ୍ରେସିଡେଣ୍ଟ ହେଲେ ସୁଦ୍ଧା ସେ ଆଜ୍ଞା ଡାକ୍ତରଖାନା ଯାଇପାରୁନି, ଭାରି ଅସୁବିଧାର ସମ୍ମୁଖୀନ ଆଜ୍ଞା। ହଁ, ଏଠି ତ କିଛି ସୁବିଧା ନାହିଁ, ଆମ ପରିବାରର ପିଲାଙ୍କ ପାଇଁ ଆମ ପାଇଁ କିଛି ସୁବିଧା ନାହିଁ। ଡାକ୍ତର ଏଠି ପାଖରେ କେଉଁଠି ନାହିଁ, ଯାଇ ଚନ୍ଦନପୁର ଗଲେ, ପଞ୍ଚାୟତ ଗଲେ, ଅସୁବିଧା ଡେଲିଭରି ମାଇପ ହେଲେ ତୁମକୁ କାନ୍ଧେଇକି ନେଉଛନ୍ତି, ଆଉ ପିଲା ଛୁଆ ହେଲେ ବି 15 ବର୍ଷର ଛୁଆଙ୍କୁ ବି କାନ୍ଧେଇକି ନେଉଛନ୍ତି, ସେ ତ ଚାଲିକି ଯାଇପାରିବେନି ନା ଜ୍ୱର ରୋଗ ହେଲେ, ଏମିତି କରିକି ନେଇକି ଯାଉଛୁ। ଖାଲି ଏତିକିରେ ସରିନି ଗ୍ରାମବାସୀଙ୍କ ସମସ୍ୟା। ଭଙ୍ଗା କୁଡ଼ିଆରେ ରହୁଥିବାରୁ ବର୍ଷା ଦିନେ ଦୁର୍ବିସହ ହୋଇପଡ଼ୁଛି ଜୀବନ। ସରକାରଙ୍କ ପକ୍କା ଘର ଯେମିତି ଏ ଗାଁକୁ ବାଟ ଭୁଲି ଯାଇଛି, କିମ୍ବା ହିଡ଼ ଆଉ ପାଣି କାଦୁଅ ରାସ୍ତା ଯୋଗୁଁ ପହଞ୍ଚି ପାରିନାହିଁ। ଫନି ଫାଇଲିନ ହୁଦହୁଦ ଭଳି କେତେ ବାତ୍ୟା ଆସିଛି ଯାଇଛି, ହେଲେ ଏମାନଙ୍କ ପକ୍କା ଘର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ଟିକିଏ ଜୋରରେ ପବନ ହେଲେ ମାଟି କାନ୍ଥ ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି, ଦୁର୍ଘଟଣା ଘଟିଲେ ଜୀବନ ଯିବାର ଭୟ ମଧ୍ୟ ରହିଛି। ହେଲେ ପ୍ରଶାସନ ପାଇଁ ଏମାନଙ୍କ ଜୀବନର ମୂଲ୍ୟ ବା କ'ଣ? ସେପଟେ ଗ୍ରାମବାସୀଙ୍କ ସମସ୍ୟା ନେଇ ଅବଗତ ନଥିବା କହିଛନ୍ତି ବିଡିଓ। ଏ ବସ୍ତି ସହିତ ଆମେ ଫନି ଠାରୁ ଯୋଡ଼ି ହେଇଛୁ। ଏ ବସ୍ତିକୁ ଯେତେବେଳେ ବି ଇଲେକ୍ସନ୍ ଆସେ ବହୁତ ନେତା ଆସନ୍ତି, କିନ୍ତୁ ଆଜି ବି ଏ ବସ୍ତି ଅପହଞ୍ଚ 75ତମ ସ୍ୱାଧୀନତାର ପୂର୍ତ୍ତି ଗଲାଣି, କିନ୍ତୁ ଏ ବସ୍ତି ମୋତେ ଲାଗୁଛି ଏଠାର ଲୋକ ମାନେ କେହି ସ୍ୱାଧୀନତା ପାଇନାହାନ୍ତି। ତ ଆଜି ଯେଉଁଭଳି ପରିସ୍ଥିତିରେ ଏମାନେ ରହିଛନ୍ତି, ଆମେ ଆଜି ବର୍ଷାରେ ଯେଉଁଭଳି ଭାବେ ପରିସ୍ଥିତିରେ ଆସିଛେ, ସବୁ ଆପଣ ବି ନିଜେ ଅଙ୍ଗେ ଲିଭେଇଛନ୍ତି, ନିଜେ କ୍ୟାମେରା ଧରି ଆସିଛନ୍ତି, କେତେ ପାଣି ଭିତରେ ଆସିଛନ୍ତି, ସେଇଭଳି ଭାବେ ଏଇ ଲୋକ କେତେ ଯେ ଅସୁବିଧା ହେଉଥିବେ, ୟାଙ୍କ ପିଲାଛୁଆ କେତେ ଅସୁବିଧା ହେଉଥିବ, ଯଦି କାହାର ଟିକେ ଦେହ ଖରାପ ରହିବ ସିଏ ମେଡ଼ିକାଲ ଯିବାକୁ କେତେ ଅସୁବିଧା ଭୋଗ କରୁଥିବ। ଏଇ ଗାଁରୁ, ଏଇ ପଞ୍ଚାୟତରୁ ହିଁ
ବ୍ଲକ ଚେୟାରମ୍ୟାନ ବି ନିର୍ବାଚିତ ହୋଇଛନ୍ତି। ଏହି ପଞ୍ଚାୟତ କୌଣସି ଅପହଞ୍ଚ ପଞ୍ଚାୟତ ନୁହେଁ। ପୁରୀ ଯେତେବେଳେ ଐତିହ୍ୟ ନଗରୀ ହେଉଛି ସେତେବେଳେ ଆଜି ଏ ଗାଁ ଅପହଞ୍ଚ, ଏହି ହରିଜନ ବସ୍ତି ଅପହଞ୍ଚ। ଦେଖନ୍ତୁ କିଛିଟା ଗ୍ୟାପ ନିଶ୍ଚିନ୍ତ ସମସ୍ୟା ଥିବ ପଞ୍ଚାୟତରେ, ଯେଉଁ ସମସ୍ୟା ବିଷୟରେ ଆପଣ ଅବଗତ କରାଇଲେ ସେଗୁଡ଼ା ଉପରେ ଆମେ ନିଶ୍ଚିନ୍ତ ଭାବରେ ଅନୁଧ୍ୟାନ କରି ତାକୁ ଆଗାମୀ ଦିନରେ କେମିତି ସଲ୍ଭ କରିବୁ ସେ ଲୋକଙ୍କ ପ୍ରୋବ୍ଲେମ୍ ଆମେ ତାପରେ ପଦକ୍ଷେପ ନେବୁ। ରାସ୍ତା ପ୍ରଶସ୍ତିକରଣ, ରାସ୍ତା ଉନ୍ନତିକରଣ ପାଇଁ କି ଯେଉଁଠି ରାସ୍ତା ନାହିଁ ସେଠି ନୂତନ ରାସ୍ତା କରିବା ପାଇଁକି ନିଶ୍ଚିନ୍ତ ପଞ୍ଚାୟତର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଆମର ଷ୍ଟାଫ୍ ଅଛନ୍ତି, ତାଙ୍କ ସହଯୋଗରେ ନିଶ୍ଚିତ ଆମେ ଆଗାମୀ ଦିନରେ ସେ ପ୍ରୋବ୍ଲେମ୍କୁ ଆଡ୍ରେସ୍। ଗୋଟିଏ ପଟେ ପୁରୀ ଇତିହାସରେ ଯୋଡ଼ି ହେବାକୁ ଯାଉଛି ବିକାଶର ନୂଆ ନୂଆ ଫର୍ଦ୍ଦ, ଅନ୍ୟପଟେ ପୁରୀ ସଦର ପାଲଟିଛି ଏବେ ଅପହଞ୍ଚ ଇଲାକା। ଏଠି ଲୋକମାନେ କାହାକୁ ଦୋଷ ଦେବେ, ନିଜ ଭାଗ୍ୟକୁ ଦୋଷ ଦେବେ ନା ପ୍ରଶାସନର ଅବହେଳାକୁ ଦୋଷ ଦେବେ? ତେବେ ପ୍ରଶାସନ ଯୁଦ୍ଧକାଳୀନ ଭିତରେ ସ୍ଥାନୀୟ ଲୋକଙ୍କର ମୌଳିକ ସମସ୍ୟା କେତେଦୂର ସମାଧାନ କରିପାରୁଛି ତା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ପୁରୀ ସଦର ବାଲିପଡ଼ା ପଞ୍ଚାୟତ ଦଣ୍ଡାସାହି ହରଜନ ବସ୍ତିରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକା ସୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।